ଆପଣ ଜାଣନ୍ତି କି ଲଙ୍କାପତି ରାବଣର ରାଜସଭାରେ ସମସ୍ତ ଅସୁରଙ୍କ ସମେତ ସ୍ୱୟଂ ଇନ୍ଦ୍ରଜିତ୍ ବି ଅଙ୍ଗଦଙ୍କର ଗୋଡ଼କୁ ହଲାଇ ପାରୁନଥିଲେ। କିନ୍ତୁ ଏତେ ଶକ୍ତି ଅଙ୍ଗଦଙ୍କ ମଧ୍ୟରେ କେଉଁଠୁ ଆସିଲା? ସମୟ ସେବେକାର ଯେବେ ଲଙ୍କା ଆକ୍ରମଣ ପୂର୍ବରୁ ଶ୍ରୀ ରାମ ଅଙ୍ଗଦଙ୍କୁ ଶାନ୍ତିୟୁତ ଭାବେ ରାବଣ ରାଜସଭାକୁ ପଠାଇଥିଲେ, ସେବେ ରାବଣ ରାମଙ୍କ ସହିତ ଅଙ୍ଗଦଙ୍କର ମଧ୍ୟ ପରିହାସ କରିଥିଲା, ଯେଉଁଥିରେ କ୍ରୋଧିତ ହୋଇ ଅଙ୍ଗଦ ନିଜ ଗୋଡ଼କୁ ଭୂମିରେ ରଖିଥିଲେ ଏବଂ ଏହା କହିଥିଲେ କି ସମ୍ପୂର୍ଣ୍ଣ ରାଜସଭାରେ ଯେ ବି ମୋ ଗୋଡ଼କୁ ହଲାଇ ଦେବ, ତେବେ ମୁଁ କଥା ଦେଉଛି ରାମଙ୍କ ସମେତ ଆମେ ସମ୍ପୂର୍ଣ୍ଣ ବାନର ସେନା ଏ ଲଙ୍କା ଛାଡ଼ି ଚାଲିଯିବୁ। ତାପରେ ଗୋଟେ ପରେ ଗୋଟେ ଅସୁର ଯୋଦ୍ଧା ଆସିଥିଲେ ଅଙ୍ଗଦଙ୍କର ଗୋଡ଼କୁ ଭୂମିରୁ ଉଠାଇବା ପାଇଁ, କିନ୍ତୁ ଯେତେ ଚେଷ୍ଟା କଲେ ମଧ୍ୟ କେହି ବି ଏଥିରେ ସଫଳ ହେଲେ ନାହିଁ। ଏବଂ ଶେଷରେ ଆସିଥିଲେ ଇନ୍ଦ୍ରଜିତ୍, ଯିଏ ଦେବତାମାନଙ୍କୁ ମଧ୍ୟ ପୂର୍ବରୁ ଯୁଦ୍ଧରୁ ପରାସ୍ତ କରିଥିଲେ ଏବଂ ତାଙ୍କର ଶତ ଚେଷ୍ଟା ପରେ ମଧ୍ୟ ସେ ମଧ୍ୟ ବିଫଳ ହୋଇଥିଲେ। ଏବେ ଆପଣଙ୍କ ମନରେ ଏ ପ୍ରଶ୍ନ ନିଶ୍ଚିତ ଆସୁଥିବ କି ଅଙ୍ଗଦଙ୍କ ମଧ୍ୟରେ ଏତେ ଶକ୍ତି କେଉଁଠୁ ଆସିଲା, ଯାହାର ଉତ୍ତର ରାମାୟଣରେ ବର୍ଣ୍ଣନା କରାଯାଇଛି। ପ୍ରକୃତରେ ସେ ସମୟରେ ଅଙ୍ଗଦ ପ୍ରାଣ ବିଦ୍ୟାର ପ୍ରୟୋଗ କରିଥିଲେ, ଯେଉଁ ବିଦ୍ୟାର ପ୍ରୟୋଗ କରିବା ଦ୍ୱାରା ଶରୀର ଏତେ ଭାରୀ ଏବଂ ନିଶ୍ଚଳ ହୋଇଯାଏ କି ଯେପରି ଧରିତ୍ରୀ ମାତା ତାଙ୍କୁ ଧରି ରଖିଛନ୍ତି। ଏହି ସେହି କାରଣ ଥିଲା ଯେଉଁଥିପାଇଁ ସମସ୍ତ ଅସୁର ଯୋଦ୍ଧାଙ୍କ ସମେତ ସ୍ୱୟଂ ଇନ୍ଦ୍ରଜିତ୍ ମଧ୍ୟ ଅଙ୍ଗଦଙ୍କର ଗୋଡ଼କୁ ଭୂମିରୁ ଅଲଗା କରିପାରିନଥିଲେ। ତ ଆଜିର ଭିଡ଼ିଓ ଆପଣଙ୍କୁ କିପରି ଲାଗିଲା କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାଇବେ। ରହୁଛି ଜୟ ଜଗନ୍ନାଥ।